କଳାହାଣ୍ଡି ଜିଲ୍ଲା ମହାଲିଂ ଅଞ୍ଚଳରେ ଶିକ୍ଷୟତ୍ରୀ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତି ବିଭ୍ରାନ୍ତିକର ଓ ନିନ୍ଦନୀୟ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ଯାଇ ମନ୍ତ୍ରୀ ଏହି ବୃଥା ପ୍ରୟାସ ଓ ଅପଚେଷ୍ଟା କରୁଛନ୍ତି ବୋଲି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଲେଖାଶ୍ରୀ ଅଭିଯୋଗ କରିଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ ଘଟିଥିବା ଘଟଣାର 21 ଦିନ ପରେ ମନ୍ତ୍ରୀ ଏହି ଘଟଣାରେ ମୁହଁ ନଖୋଲି ଲିଖିତ ଭାବରେ ବିବୃତ୍ତି ଜଣାଇବା ଯେତେ ସମ୍ବେଦନହୀନ ସେତେ ଦୁର୍ଭାଗ୍ୟଜନକ ମଧ୍ୟ। ଗୃହମନ୍ତ୍ରୀ ଭାବରେ ପୋଲିସର ଅପବ୍ୟବହାର କରି ଆଇନ ତଦନ୍ତର ବାଟବଣା କରିବା ପରେ ତଥା ଆଇନ ଅନୁଯାୟୀ ଦଣ୍ଡ ଦିଆଯିବା କହିବା ଦିବ୍ୟଶଙ୍କରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ବାୟୁସେନାରେ ସେ ଜଣେ ପୂର୍ବତନ ସୈନିକ କହି ପ୍ରଶଂସା ସାଉଣ୍ଟିବା ପାଇଁ ସେ ଅପଚେଷ୍ଟା କରିଛନ୍ତି। ଦୟାକରି ମନ୍ତ୍ରୀ ଏପରି କଥା କହି ଭାରତୀୟ ବାୟୁସେନାକୁ ନିନ୍ଦିତ ନ କରନ୍ତୁ। ଭାରତୀୟ ବାୟୁସେନା ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି ବୋଲି କହିଛନ୍ତି ଲେଖାଶ୍ରୀ। ଘଟଣା ଘଟିବାର ଦୀର୍ଘ 21 ଦିନ ପରେ ସାମ୍ନାକୁ ନ ଆସିକି ମୌଖିକ ଭାବରେ ନିଜର ବିବୃତ୍ତି ବା ସ୍ପଷ୍ଟୀକରଣ ନ ଦେଇ ଗୋଟେ ଲିଖିତ ପ୍ରେସ୍ ରିଲିଜ୍ ମାଧ୍ୟମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ସ୍ପଷ୍ଟୀକରଣ ଦେଇଛନ୍ତି, ଆଉ ସେଥିରେ ଯେଉଁ ମା ମାଣିକେଶ୍ୱରୀ ଏବଂ ଏୟାରଫୋର୍ସର ଉଲ୍ଲେଖ ଦୁହାଇ ଦେଇକି ତା ପଛରେ ଲୁଚିବା ପାଇଁ ଚେଷ୍ଟା କରିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତିକାରୀ। ଘଟଣା ଘଟିବାର 21 ଦିନ ବିତିଯାଇଥିଲେ ମଧ୍ୟ ଦିବ୍ୟଶଙ୍କର ଓ ତାଙ୍କ ବିଜେଡି ଦଳ ପରିବାରବର୍ଗଙ୍କୁ ଭେଟିଲେ ନାହିଁ କାହିଁକି। ନିଜେ ଏହି ଘଟଣାରେ ନିରବତା ରହିବା ଓ ଆତ୍ମଗୋପନ କରିବା ଏହା ଅନେକ ଜନସାଧାରଣଙ୍କୁ ଦୁଃଖ ଦେଇଛି। ନିରପେକ୍ଷ ଖବର ପ୍ରସାରଣ କରୁଥିବା ଗଣମାଧ୍ୟମକୁ ଦୋଷ ଓ ମକଦ୍ଦମା କରିବାର ଧମକ ଦେଇ ଦିବ୍ୟଶଙ୍କର ମିଶ୍ର ଏହି ଜଘନ୍ୟ ହତ୍ୟାକାଣ୍ଡରୁ ଖସିପାରିବେ ନାହିଁ। ସରକାରୀ ନାଲି ଆଖି ଦେଖାଇ କିମ୍ବା ସରକାର ଅହଙ୍କାରରୁ ସେ ବର୍ତ୍ତିପାରିବେ ନାହିଁ। ପୀଡ଼ିତା ପରିବାରକୁ ନ୍ୟାୟରୁ ବଞ୍ଚିତ କରି ଏହି ଘଟଣାରେ ନିବୃତ୍ତ ରହିପାରିବେ ନାହିଁ। ମନ୍ତ୍ରୀ ଭାବେ ଏହି ଘଟଣାର ତଥ୍ୟ ପ୍ରମାଣ ନଷ୍ଟ କରିବା ପରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁକ୍ତ ଓ ନିରପେକ୍ଷ ତଦନ୍ତ କଥା କହିବା ବିଡ଼ମ୍ବନାପୂର୍ଣ୍ଣ। ସତ୍ୟ ପାଇଁ ଲଢ଼େଇ କରିବା କଥା କହିବା ଓ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧି ହୋଇ ମଧ୍ୟ ସେ ଚୁପ୍ ରହିଲେ। ନିଜ ନିର୍ବାଚନ ମଣ୍ଡଳୀରେ ଘଟିଥିବା ହତ୍ୟାକାଣ୍ଡରେ ପରିବାର ମଧ୍ୟ ତାଙ୍କ ବିରୋଧରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛନ୍ତି। କୌଣସି କାର୍ଯ୍ୟରେ ମୁଁ ଏ କଲେଜର ଫଙ୍କସନ୍କୁ ବାରମ୍ବାର ଆସିବା ଏବଂ ଏଠାକୁ ଆସିଲେ ହିଁ ଯୁବକ ଫେରିଆସିବା ଜାଗ୍ରତ ହେବ କଥା ମନ୍ତ୍ରୀ କହିଛନ୍ତି। ଏଥିରୁ ସବୁକିଛି ସ୍ପଷ୍ଟ ହେଉଛି, ଯଦି ଦିବ୍ୟଶଙ୍କରଙ୍କର ତଦନ୍ତ ପାଇଁ ଭୟ ନାହିଁ ଏବଂ ମନ୍ତ୍ରୀ ପଦ ପାଇଁ ଲୋଭ ନାହିଁ, ତେବେ ସେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସିବିଆଇ ତଦନ୍ତ ଦାବି କରନ୍ତୁ। ମନ୍ତ୍ରୀ ଦିବ୍ୟଶଙ୍କର ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି ଲେଖାଶ୍ରୀ। ଲମ୍ବା ସମୟ 21 ଦିନ ଗଲା ପରେ ମନ୍ତ୍ରୀ କହୁଛନ୍ତି ଯେ ମନ୍ତ୍ରୀ ସିଏ ନିଜେ ଦୁଃଖିତ ଯେ ମମିତା ମେହରର ହତ୍ୟା ହୋଇଛି। ଯଦି ପ୍ରକୃତରେ ମନ୍ତ୍ରୀଙ୍କ ଭିତରେ ସମ୍ବେଦନଶୀଳତା ଥାଆନ୍ତା ସେ ଦୁଃଖିତ ହୋଇଥାନ୍ତେ। 21 ଦିନ ଭିତରେ ସେ ସ୍କୁଲର ମାଲିକ ନିଜେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହରକୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ, କିନ୍ତୁ 21 ଦିନ ଭିତରେ ମନ୍ତ୍ରୀ ମମିତା ଯିଏ ତାଙ୍କ ସ୍କୁଲର ଅଧ୍ୟକ୍ଷା ତାର ଜଘନ୍ୟ ହତ୍ୟା ବିଭତ୍ସ ହତ୍ୟା ପରେ ବି 21 ଦିନ ଭିତରେ ସେଇ ଝିଅର ପରିବାରକୁ ଯାଇପାରିଲେ ନାହିଁ, ପୀଡ଼ିତା ଘରକୁ ଯାଇକି ସମ୍ବେଦନଶୀଳତା ଦେଖାଇ ପାରିଲେ ନାହିଁ, ତାଙ୍କ ଦୁଃଖ ପ୍ରକାଶ କରିପାରିଲେ ନାହିଁ ପରିବାର ସହ। ଏଇଟା ହେଉଛି ମନ୍ତ୍ରୀଙ୍କର ସମ୍ବେଦନଶୀଳତା, ଏଥିରୁ ଜଣାପଡ଼ୁଛି ଯେ ସିଏ କେତେ ଦୁଃଖୀ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ବିଜେପି ପରିବାର ସହ ଅଛି ଏବଂ ଗଣମାଧ୍ୟମକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିବା ପାଇଁ ଘଟଣାର ସତ୍ୟତା ବାହାରକୁ ଆଣିବାକୁ ଆମେ କହୁଛୁ। କୋଟି କୋଟି ଜନତାଙ୍କ ପାଇଁ ନିଜ ଆତ୍ମସମ୍ମାନକୁ ବଳି ପକାନ୍ତୁ ନାହିଁ, ମାଣିକେଶ୍ୱରୀ ନାଁ କହି କଳାହାଣ୍ଡିବାସୀଙ୍କ ଭାବାବେଗକୁ ଅପମାନ କରନ୍ତୁ ନାହିଁ ବୋଲି ଆହ୍ୱାନ କରିଛନ୍ତି ଲେଖାଶ୍ରୀ। ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।